ଏଇଖିଣା ଭାଜୁଛନ୍ତି ମାଛ ଭଜା। ମାଛ ଭଜାରେ ଏଇ ଚଟ ଚଟ ସାଉଣ୍ଡଟା କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ ଏଇ ଚଟ ଚଟ ସାଉଣ୍ଡ। କହ ତତେ ଚଟ ଚଟ ସାଉଣ୍ଡ ପସନ୍ଦ ନା ନାହିଁ? ମାଛର ଯୋଉ ଭାଜିଲା ବେଳେ ଯୋଉ ଚଟ ଚଟ ସାଉଣ୍ଡ ହଉଛି ପସନ୍ଦ ନୁହେଁ? ମତେ ପସନ୍ଦ, ମତେ ବଢିଆ ଲାଗେ ଶୁଣିବାକୁ। କ୍ଲେ ନୁହେଁ, ଏଇଟା ଅଟା ଅଟା, କ୍ଲେ ଅଟା ସବୁ ସମାନ ଦଳ। ତାପରେ ବେଲି ଦିଅ, ତାପରେ ଯାହା ଇଚ୍ଛା ସେ। ଆଜି ଆମେ ଗୋଟେ ଜିନିଷ ବନେଇବା କ୍ଲେରେ। ମୋ ହାତ ବଥା କରିବ ବୋଲି ଗୁଲୁ ଦଳି ଦେଉଛନ୍ତି କ୍ଲେ। ଅଟା ଦଳା ପ୍ରାକ୍ଟିସ କରୁଛି, ଫ୍ୟୁଚରରେ ଦରକାର ହବ। କ୍ଲେରେ ପ୍ରାକ୍ଟିସ ହେଉଛି ଅଟା ଦଳା। ଏବେ ବୁଝିଲୁ? ମୁଁ ତ ଦଳିଲି ନା, ମୁଁ ଦଳିଦେମି ତୁ ବେଲିବୁ। ମତେ ଅଟା ଗୁଲି କରିବା ଶିଖଉଛୁ ଦେଖି। ତାପରେ ଏଇରକମ ଚାପିମି ରୁଟି ବେଲାରେ ଦଳା ହବ। ଗେଲି ତାର ଏବେ ବସିକି କଲର୍ କରୁଛି, ଯେଉଁଟା ବନାଉଥିଲା ସେଇଟା ବନାଉଛି, ବସିକି କଲର୍ କରୁଛି ଏବେ। ମୁଁ ମୋର ବସିକି ଏଡିଟିଂ କରୁଛି, ବସିକି ସିଏ ତାର କଲର୍ କରିସାରିଲେ, ଏ ଭିଡ଼ିଓଟା ସୁଟ୍ ହେଇସାରିଲେ, ମୁଁ ଏଡିଟିଂ ସରିଲେ ଆପଣମାନେ ସବୁ ଦେଖିବେ ସେଇଟା। ଫାଇନାଲି ସରିଗଲା ଗେଲିର ହାର ବନେଇବା ନା? ଏଇଟା ନେକଲେସ୍ କ'ଣ ଏଇଟା ତାର? କ୍ୟାଣ୍ଡିବାଲା ହାର ବନେଇବା। ସରିଗଲା ଫାଇନାଲି, କେମିତି ଲାଗୁଛି? ଗେଲିକୁ ସୁଟ୍ କରୁଛି କି ନାହିଁ କୁହନ୍ତୁ। ମୋତେ ତ ବଢ଼ିଆ ଲାଗୁଛି। ହଉ ଆଉ କେବେ ତାନେ ପିନ୍ଧିକି ପୁରା ଭଲସେ ଦେଖେଇବୁ। ଆମ HD ଫ୍ୟାମିଲି ଡାଏରୀରେ ଆମେ ଆଉ କିଛି ନେମ୍ ଆଡ୍ କରିଦେଇଛୁ, ଆପଣ ନେମ୍ ଚେକ୍ କରି ନିଅନ୍ତୁ। ଯଦି ୟା ଭିତରେ ଆପଣଙ୍କ ନେମ୍ ନାହିଁ ତ ଆମେ କମେଣ୍ଟ ସେକ୍ସନ୍ରେ ଜଣେଇଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନେମ୍ ବି ଆଡ୍ କରିଦେବୁ। ଥ୍ୟାଙ୍କ ୟୁ HD ଫ୍ୟାମିଲି।